କେବେ ଭାବିଛନ୍ତି ଗୋଟେ ସାଧାରଣ ବହି କାହାର ଜୀବନକୁ ପୂରାପୂରି ବଦଳାଇ ଦେଇପାରେ? ଆସନ୍ତୁ ଆଜି ଶେଲ୍ଡନ୍ ହାଓ୍ୱେଙ୍କର ହାଉ ଟୁ ବି ଡିସିପ୍ଲିନ୍ଡ ବହିର ମୁଖ୍ୟ ଶିକ୍ଷାଗୁଡ଼ିକୁ ବୁଝିବା, ଜଣେ ବ୍ୟକ୍ତିଙ୍କ ଜୀବନର ଏକ ପ୍ରେରଣାଦାୟୀ ଯାତ୍ରା ମାଧ୍ୟମରେ। ଆସନ୍ତୁ ଗୋଟେ ମୂଳ ପ୍ରଶ୍ନରୁ ଆରମ୍ଭ କରିବା। ଆମେମାନେ ପ୍ରକୃତରେ ନିଜ ଅଭ୍ୟାସର ଦାସ କି? ଏହି ପ୍ରଶ୍ନଟି ଟିକେ ଗଭୀର ଭାବେ ଚିନ୍ତା କରିବାକୁ ବାଧ୍ୟ କରେ ଯେ ଆମର ଦୈନନ୍ଦିନ ନିଷ୍ପତ୍ତି ପଛରେ ପ୍ରକୃତରେ କ'ଣ ଥାଏ। ତେବେ ଆମ କାହାଣୀର ନାୟକ ହେଉଛନ୍ତି ରିତିକ୍, ଜଣେ ସାଧାରଣ ଯୁବ ପ୍ରଫେସନାଲ। ବାହାରକୁ ଦେଖିଲେ ଲାଗିବ ସବୁ ଠିକ୍ଠାକ୍, ଗୋଟେ ଚାକିରି, ରହିବାକୁ ଘର। କିନ୍ତୁ ଏହି ସାଧାରଣ ଜୀବନ ଭିତରେ କେଉଁଠି ନା କେଉଁଠି ସେ ନିଜକୁ ଅଟକି ଯାଇଥିବା ପରି ଅନୁଭବ କରୁଥିଲେ। ଲାଗୁଥିଲା ସତେ ଯେମିତି ସେ ଦିଗହୀନ ହୋଇ ପଡ଼ିଛନ୍ତି। ମାନେ ଚାକିରି ତ ଥିଲା, କିନ୍ତୁ ସେଥିରେ କୌଣସି ମଜା ନଥିଲା, କୌଣସି ଚ୍ୟାଲେଞ୍ଜ ନଥିଲା। ପ୍ରତିଦିନ ସକାଳୁ ଉଠ, ସେଇ ଏକା କାମ। ଲାଗୁଥିଲା ସତେ ଯେମିତି କ୍ୟାରିୟରଟା ଆଗକୁ ବଢ଼ିବା ବଦଳରେ ଗୋଟେ ଜାଗାରେ ହିଁ ଅଟକି ଯାଇଛି, ଆଉ ଏଇଟା ହିଁ ତାଙ୍କ ଭିତରେ ଥିବା ଅସନ୍ତୋଷକୁ ଆହୁରି ବଢ଼େଇ ଦେଉଥିଲା। ଦେଖନ୍ତୁ, ବାହାରୁ ସବୁ ପରଫେକ୍ଟ ଲାଗୁଥିଲା, କିନ୍ତୁ ଭିତରେ ଭିତରେ ରିତିକ୍କୁ ଗୋଟେ ଶୂନ୍ୟତା ଘାରୁଥିଲା। ତାଙ୍କୁ ଲାଗୁଥିଲା ଯେମିତି ସମୟଟା ବାଲିମୁଠା ପରି ହାତରୁ ଖସି ଖସି ଯାଉଛି, ଆଉ ସେ କିଛି ବି ଗୁରୁତ୍ୱପୂର୍ଣ୍ଣ କରିପାରୁନାହାନ୍ତି। ଆଉ ଏ ଶୂନ୍ୟତାରୁ ବାହାରିବାକୁ ଯାଇ ସେ କ'ଣ କରୁଥିଲେ? ଘଣ୍ଟା ଘଣ୍ଟା ଧରି ମୋବାଇଲ ସ୍କ୍ରୋଲ। କିନ୍ତୁ କୁହନ୍ତି ନା, ବେଳେବେଳେ ଭୁଲ ଜାଗାରେ ବି ଠିକ୍ ଜିନିଷ ମିଳିଯାଏ। ସେମିତି ସ୍କ୍ରୋଲ କରୁ କରୁ ହଠାତ୍ ତାଙ୍କ ଆଖିରେ ପଡ଼ିଲା ଗୋଟେ ବହିର ନାଁ, ହାଉ ଟୁ ବି ଡିସିପ୍ଲିନ୍ଡ। ଆଉ ସେଇ ମୁହୂର୍ତ୍ତରୁ ହିଁ ସବୁକିଛି ବଦଳିବା ଆରମ୍ଭ ହେଲା। ହଁ, ଏଇଠୁ ହିଁ ଆରମ୍ଭ ହେଲା ରିତିକ୍ଙ୍କ ପରିବର୍ତ୍ତନର ଯାତ୍ରା। ଆଉ ସେଇ ବହିର ସବୁଠୁ ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କ'ଣ ଥିଲା ଜାଣନ୍ତି? ତାହା ଥିଲା ନିଜ ପାଇଁ ସ୍ପଷ୍ଟ ଲକ୍ଷ୍ୟ ତିଆରି କରିବା ଆଉ ଗୋଟେ ଦୃଢ଼ ରୁଟିନ୍ର ଶକ୍ତିକୁ ବୁଝିବା। ସେ ବହିର ଗୋଟିଏ ଲାଇନ୍ ଥିଲା ଯାହା ରିତିକ୍ଙ୍କୁ ପୂରାପୂରି ଦହଲାଇ ଦେଲା। ଲାଇନ୍ଟି ଥିଲା, ଯଦି ଜଣେ ଜାଣିନି ସେ କୁଆଡ଼େ ଯାଉଛି, ତେବେ ସେ କେବେ ବି ସେଠାରେ ପହଞ୍ଚି ପାରିବ ନାହିଁ। ବାସ୍, ଏତିକିରେ ରିତିକ୍ ବୁଝିଗଲେ। ତାଙ୍କର ସ୍ୱପ୍ନ ତ ଅନେକ ଥିଲା, କିନ୍ତୁ ସେସବୁ ପାଇଁ କୌଣସି ରାସ୍ତା ନଥିଲା, କୌଣସି ପ୍ଲାନ୍ ନଥିଲା। ଆଉ ସେଇଠୁ ସେ ଆଉ ଡେରି କଲେନି। ଜୀବନରେ ପ୍ରଥମ ଥର ପାଇଁ ସେ ଗୋଟେ କାଗଜ କଲମ ଧରି ବସିଲେ ଆଉ ନିଜର ଲକ୍ଷ୍ୟ ସବୁ ଲେଖିଲେ। ଆଉ ଏମିତି ସେମିତି ଲକ୍ଷ୍ୟ ନୁହେଁ, ଏକଦମ ସ୍ପଷ୍ଟ ଆଉ ମାପିହେବା ଭଳି ଲକ୍ଷ୍ୟ। ଯେମିତିକି 6 ମାସ ଭିତରେ 10 କିଲୋ ଓଜନ କମ୍ କରିବେ, 3ଟି ମାର୍କେଟିଂ କୋର୍ସ ସାରିବେ, ଆଉ ପ୍ରତି ସପ୍ତାହରେ ଘରକୁ ବାପାମାଙ୍କୁ ଫୋନ୍ କରିବେ। ଦେଖନ୍ତୁ, ସ୍ୱାସ୍ଥ୍ୟ, କ୍ୟାରିୟର, ସମ୍ପର୍କ ସବୁକିଛିକୁ ସେ ସାମିଲ କଲେ। ଲକ୍ଷ୍ୟ ତ ଠିକ୍ ହୋଇଗଲା, କିନ୍ତୁ ପ୍ରକୃତ ଖେଳ ଆରମ୍ଭ ହେଲା ଯେତେବେଳେ ସେ ଗୋଟେ ରୁଟିନ୍ ତିଆରି କଲେ। ଆଉ ଏହାର ପ୍ରଭାବ ତତ୍କ୍ଷଣାତ୍ ଦେଖାଗଲା। ଯୋଉଠି ଆଗରୁ ବିଶୃଙ୍ଖଳା ଥିଲା, ସେଠି ଏବେ ଶୃଙ୍ଖଳା ଆସିଗଲା। ଡେରିରେ ଉଠିବା, ଛୁଟିଦିନ ବର୍ବାଦ କରିବା, ଏସବୁ ବଦଳରେ ଏବେ ଥିଲା ଶୀଘ୍ର ଉଠିବା ଆଉ ସମୟର ସଠିକ୍ ବ୍ୟବହାର। ହେଲେ କିଛିଦିନ ପରେ ରିତିକ୍କୁ ଲାଗିଲା ଯେମିତି ସେ ଗୋଟେ ରୋବଟ ପାଲଟି ଯାଉଛନ୍ତି। ଆଉ ସେତେବେଳେ ବହିର ଆଉ ଗୋଟେ କଥା ତାଙ୍କର ମନେ ପଡ଼ିଲା। ସେଥିରେ ଲେଖାଥିଲା, ବେଳେବେଳେ ବେଶୀ କଠୋର ରୁଟିନ୍ ଗୋଟେ ବୋଝ ପରି ଲାଗିପାରେ, ସେଥିପାଇଁ କିଛିଟା ନମନୀୟତା ରହିବା ଜରୁରୀ। ସେ ବୁଝିଗଲେ, ପ୍ରକୃତ ଅନୁଶାସନର ଅର୍ଥ ନିଜକୁ ବାନ୍ଧିବା ନୁହେଁ, ବରଂ ଗୋଟେ ସନ୍ତୁଳନ ଖୋଜିବା। ତେବେ ରୁଟିନ୍ ତ ତିଆରି ହୋଇଗଲା, କିନ୍ତୁ ଏତିକି କ'ଣ ଯଥେଷ୍ଟ? ନା, ଏବେ ଆସିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ, ନିଜ ମନ ଉପରେ କାବୁ ପାଇବା। ଏଇଟା ଥିଲା ପ୍ରକୃତ ଯୁଦ୍ଧ, ନିଜ ଭିତରେ ଥିବା ପ୍ରଲୋଭନ ଆଉ ବିଭ୍ରାନ୍ତି ବିରୁଦ୍ଧରେ। ସେ ବହିରେ ଏକଥା ସ୍ପଷ୍ଟ ଭାବରେ ଲେଖାଥିଲା ଯେ ଆତ୍ମନିୟନ୍ତ୍ରଣ ହିଁ ଅନୁଶାସନର ମୂଳଦୁଆ। ଏହାର ମାନେ କ'ଣ? ଏହାର ମାନେ ବହୁତ ସରଳ। ଆମର ଦୀର୍ଘକାଳୀନ ଲକ୍ଷ୍ୟ ପାଇଁ ଛୋଟ ଛୋଟ ତତ୍କ୍ଷଣାତ୍ ମିଳୁଥିବା ଖୁସିକୁ ତ୍ୟାଗ କରିବାର କ୍ଷମତା। ଯେମିତିକି ୱେବ୍ ସିରିଜ୍ର ଆଉ ଗୋଟେ ଏପିସୋଡ୍ ଦେଖିବାକୁ ମନ ହେଉଥିଲେ ବି ନିଜକୁ ଅଟକାଇ ପାଠ ପଢ଼ିବା। ବହିର ଆଉ ଗୋଟେ ଲାଇନ୍ ଥିଲା ଯାହା ରିତିକ୍ଙ୍କ ପାଇଁ ଗୋଟେ ଆବିଷ୍କାର ଭଳି ଥିଲା। ସେଥିରେ ଲେଖାଥିଲା, ଅନୁଶାସନ ମାନେ ହେଉଛି ଆପଣଙ୍କୁ ଏବେ କ'ଣ ଦରକାର ଆଉ ଆପଣଙ୍କୁ ସବୁଠୁ ଅଧିକ କ'ଣ ଦରକାର, ଏଇ ଦୁଇଟା ଭିତରୁ ଗୋଟିଏକୁ ବାଛିବା। ବାସ୍, ଏହି ଗୋଟିଏ ବାକ୍ୟ ତାଙ୍କର ପ୍ରତିଟି ନିଷ୍ପତ୍ତି ନେବାର ତରିକାକୁ ବଦଳାଇ ଦେଲା। ଆଉ ସେ ଏହି ନୂଆ ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କଲେ। ଫୋନ୍ରୁ ଅଦରକାରୀ ଆପ୍ ସବୁ ଉଡ଼ାଇ ଦେଲେ, ସୋସିଆଲ ମିଡ଼ିଆ ପାଇଁ ଟାଇମ୍ ଲିମିଟ୍ ସେଟ୍ କଲେ। ଏମିତିକି ଯେଉଁ ସାଙ୍ଗସାଥୀଙ୍କ ପାର୍ଟି ତାଙ୍କ ଲକ୍ଷ୍ୟ ପୂରଣରେ ବାଧା ଦେଉଥିଲା, ସେଠାକୁ ଯିବାକୁ ମନା କରିବାକୁ ବି ଶିଖିଲେ। ଏଗୁଡ଼ା ସବୁ ଛୋଟ ଛୋଟ ପଦକ୍ଷେପ ଥିଲା, କିନ୍ତୁ ଏହା ତାଙ୍କ ଆତ୍ମବିଶ୍ୱାସକୁ ବହୁତ ବଢ଼ାଇ ଦେଉଥିଲା। କିନ୍ତୁ ବାହାର ଦୁନିଆର ପ୍ରଲୋଭନକୁ ଜିତିବା ତ ଅଧା ଲଢ଼େଇ ଥିଲା, ପ୍ରକୃତ ଲଢ଼େଇ ତ ନିଜ ଭିତରେ ଥିଲା। ସେ ବହିରୁ ମାଙ୍କଡ଼ ମନ ବିଷୟରେ ଜାଣିଲେ। ଆମ ମନ ଠିକ୍ ଗୋଟେ ମାଙ୍କଡ଼ ପରି, ଯିଏ ଗୋଟେ ଡାଳରୁ ଆଉ ଡାଳକୁ ଡେଉଁଥାଏ। ଠିକ୍ ସେମିତି ଆମ ଚିନ୍ତା ବି ଗୋଟେ ଜାଗାରେ ସ୍ଥିର ରହେନି। ଆଉ ବହିରେ ଲେଖାଥିଲା,
ମାଇଣ୍ଡଫୁଲନେସ୍ ବା ସଚେତନତା ହିଁ ଏହି ମାଙ୍କଡ଼କୁ ଶାନ୍ତ କରିପାରେ। ତେଣୁ ରିତିକ୍ ପ୍ରତିଦିନ କିଛି ସମୟ ଧ୍ୟାନ କରିବା ଆରମ୍ଭ କଲେ, ଯାହା ତାଙ୍କୁ ବର୍ତ୍ତମାନରେ ରହିବାକୁ ସାହାଯ୍ୟ କଲା। ସବୁକିଛି ଏକଦମ ଠିକ୍ଠାକ୍ ଚାଲିଥିଲା। ରିତିଙ୍କୁ ଲାଗୁଥିଲା ସତେ ଯେମିତି ସେ ସବୁକିଛି ନିୟନ୍ତ୍ରଣ କରିନେଇଛନ୍ତି। କିନ୍ତୁ ଜୀବନରେ ସବୁବେଳେ ସବୁକିଛି ଆମ ଯୋଜନା ଅନୁସାରେ ହୁଏନି। ତାଙ୍କ ଜୀବନରେ ବି ସେମିତି କିଛି ଘଟିଲା। ଆସିଲା ଏକ ବଡ଼ ବିଫଳତା, ଯାହା ତାଙ୍କର ଏତେ ଦିନର ପରିଶ୍ରମ ଆଉ ଅନୁଶାସନର ପ୍ରକୃତ ପରୀକ୍ଷା ନେଲା। ଏବେ ହିଁ ପ୍ରକୃତ ଶିକ୍ଷାର ସମୟ ଥିଲା। ପଡ଼ିଯିବା ପରେ କେମିତି ପୁଣିଥରେ ଉଠିବାକୁ ହୁଏ। ଗୋଟେ ବହୁତ ବଡ଼ା ଆଉ ଗୁରୁତ୍ୱପୂର୍ଣ୍ଣ ଅଫିସ୍ ପ୍ରୋଜେକ୍ଟ, ଯେଉଁଥିରେ ସେ ଦିନରାତି ଏକ କରିଦେଇଥିଲେ, ତାହା ଫେଲ୍ ହୋଇଗଲା। ଡେଡ୍ଲାଇନ୍ ଆସିଲା, କିନ୍ତୁ କାମ ଅଧାରେ ରହିଗଲା। ଏହା ତାଙ୍କ ପାଇଁ ଏକ ବଡ଼ ଧକ୍କା ଥିଲା। ମନ ଭିତରେ ସନ୍ଦେହ ଆସିଲା, ତାଙ୍କର ଏତେ ପରିଶ୍ରମ କ'ଣ ସବୁ ବେକାର ଗଲା? ତାଙ୍କର ଆତ୍ମବିଶ୍ୱାସ ପୁରା ଭାଙ୍ଗିଗଲା। ଆଉ ସେଇ ନିରାଶାର ମୁହୂର୍ତ୍ତରେ ତାଙ୍କୁ ପୁଣି ସେଇ ବହିର ଗୋଟେ ଲାଇନ୍ ମନେ ପଡ଼ିଲା, ବିଫଳତା ମାନେ ସବୁକିଛିର ଶେଷ ନୁହେଁ, ଏହା ସଫଳତା ରାସ୍ତାରେ ଗୋଟିଏ ପାହାଚ ମାତ୍ର। ବାସ୍, ଏହି କେଇପଦ କଥା ତାଙ୍କର ଦେଖିବାର ଦୃଷ୍ଟିକୋଣକୁ ପୁରା ବଦଳାଇ ଦେଲା। ସେ ସେହି ବିଫଳତାକୁ ଏକ ପରାଜୟ ଭାବେ ନୁହେଁ, ବରଂ ଏକ ମୂଲ୍ୟବାନ ଶିକ୍ଷା ଭାବରେ ଦେଖିବା ଆରମ୍ଭ କଲେ। ସେ ନିଜକୁ ଦୋଷ ଦେବା ବନ୍ଦ କରି ଭୁଲ କେଉଁଠି ହେଲା ତାର ବିଶ୍ଳେଷଣ କଲେ। ସେ ବୁଝିପାରିଲେ ଯେ ଟିମ୍ ଭିତରେ ଠିକ୍ ଭାବେ ଯୋଗାଯୋଗ ହୋଇନଥିଲା, କାମ ଠିକ୍ ଭାବେ ବଣ୍ଟାଯାଇନଥିଲା। କିନ୍ତୁ ସବୁଠୁ ବଡ଼ ଶିକ୍ଷା ଥିଲା ଯେ ଗୋଟିଏ ବିଫଳତା କାହାର ଯୋଗ୍ୟତାକୁ ନିର୍ଣ୍ଣୟ କରେନା, ବରଂ ଏଭଳି ଘଟଣା ହିଁ ଆମକୁ ଭିତରୁ ଆହୁରି ମଜବୁତ କରେ। ଆଉ ଏବେ ଆମେ ଆସିବା ସେହି ଶେଷ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉପରକୁ, ସେହି ଜିନିଷ ଯାହା ଏ ସବୁ ଖଣ୍ଡ ଖଣ୍ଡ ଶିକ୍ଷାକୁ ଯୋଡ଼ି ଏକ ସମ୍ପୂର୍ଣ୍ଣ ରୂପ ଦିଏ। ଆଉ ସେଇ ଚାବିକାଠି ହେଉଛି ନିରନ୍ତରତା ବା କନସିଷ୍ଟେନ୍ସିର ଶକ୍ତି। ବହିର ଗୋଟେ ବହୁତ ସୁନ୍ଦର କଥା ଥିଲା, ମୋଟିଭେସନ୍ ଆପଣଙ୍କୁ ଆରମ୍ଭ କରିବାରେ ସାହାଯ୍ୟ କରେ, କିନ୍ତୁ କନସିଷ୍ଟେନ୍ସି ହିଁ ଆପଣଙ୍କୁ ଆଗକୁ ନେଇଯାଏ। ରିତିକ୍ ଏବେ ବୁଝିପାରିଲେ, ମୋଟିଭେସନ୍ ତ ସମୁଦ୍ରର ଲହଡ଼ି ଭଳି ଆସେ ଆଉ ଯାଏ, କିନ୍ତୁ ପ୍ରକୃତ ଶକ୍ତି କେଉଁଠି ଥାଏ ଜାଣନ୍ତି? ସେଇ ଛୋଟ ଅଭ୍ୟାସରେ, ଯେଉଁଥିରେ ଆମେ ପ୍ରତିଦିନ ମନ ଥାଉ କି ନଥାଉ ନିଜ କାମଟି କରିଚାଲୁ। ଏହା ହେଉଛି 1% ବେଟର ହେବାର ନିୟମ। ମାନେ ଗୋଟିଏ ରାତିରେ ସବୁକିଛି ବଦଳାଇବାକୁ ଚେଷ୍ଟା କରିବା ବଦଳରେ ରିତିକ୍ ପ୍ରତିଦିନ ନିଜକୁ କେବଳ 1% ଭଲ କରିବା ଉପରେ ଧ୍ୟାନ ଦେଲେ। ଆଉ ଏଇ ଛୋଟ ଛୋଟ ପରିବର୍ତ୍ତନଗୁଡ଼ିକ ହିଁ ସମୟକ୍ରମେ ମିଶି ଏକ ବିରାଟ ସଫଳତାର ରୂପ ନିଏ। ଆଉ ଶେଷରେ ରିତିକ୍ ସବୁଠୁ ବଡ଼ ସତ୍ୟଟିକୁ ବୁଝିପାରିଲେ, ଅନୁଶାସନ କୌଣସି ଶେଷ ଲକ୍ଷ୍ୟ ନୁହେଁ, ଏହା ହେଉଛି ଜୀବନକୁ ବଞ୍ଚିବାର ଏକ ଉପାୟ। ସଫଳତା ଆଉ ଦୂରରେ ଥିବା କୌଣସି ଜିନିଷ ନୁହେଁ, ବରଂ ଏହା ତାଙ୍କର ଦୈନନ୍ଦିନ ଅଭ୍ୟାସର ଏକ ଅଂଶ ହୋଇଗଲା। ରିତିକ୍ଙ୍କ କାହାଣୀ ଆମକୁ ଦେଖାଏ ଯେ ପରିବର୍ତ୍ତନ ସମ୍ଭବ। ଯଦି ଇଚ୍ଛାଶକ୍ତି ଥାଏ, ତେବେ ସବୁକିଛି ସମ୍ଭବ। ତେବେ ଶେଷରେ ଗୋଟିଏ ପ୍ରଶ୍ନ ରହିଯାଉଛି, ପ୍ରତ୍ୟେକ ନିଜକୁ ପଚାରିବା ଉଚିତ, ନିଜର ଏହି ପରିବର୍ତ୍ତନର ଯାତ୍ରା ଆରମ୍ଭ କରିବାର ସଠିକ୍ ସମୟ କେବେ?